हेलो फ्रेंड्स, स्वागत करछी हमर चैनल को जहार नाम होची ओडिया मोटिवेशनल सीरीज। मु ललित आज आपन को गोटे सक्सेस स्टोरी सुनाया को आसछी। जने महिला जहां को देह बहुत खराब थिला, मींस डायबिटीज बहुत हाई रे थिला, एंड स्टोन यूज करके से केमती तांकर डायबिटीज कमी पारले एवं से चाली मध्ये पार नथले एवं तांकर देह केमती पूरा पूरी भाबे सुस्थ हो गेला। चलो तो हमें सक्सेस स्टोरी सुनिबा। ଗଲା ତ ମଝିରେ ସେ ଆଉ ସେଇଟା କରିପାରୁନି ଯେମିତି କହିଥିଲେ ଆପଣ ମୁଠାରେ ଧରିକିରି ଇଏ କରିପାରୁନି ଆଚ୍ଛା ଏବେ। ଆଚ୍ଛା। ହଁ, କାଲିଠୁ କ'ଣ ଷ୍ଟାର୍ଟ କରିଛି। ଅବଶ୍ୟ ତାର ଦେହ ଭଲ ହେଇଯାଇଛି ସେ। ସେ ଷ୍ଟୋନ୍ ୟୁଜ୍ କଲା ପରେ ଦେହ ଭଲ ହେଇଗଲା? ହଁ, କାଲିଠୁ ଷ୍ଟାର୍ଟ କ'ଣ କରିଛି। ହେଇଥିଲା କହିଲେ? ସେଟା ମୋତେ ମନେ ପଡ଼ୁନି ଠିକ୍ସେ। ମୁଁ ଭୁବନେଶ୍ୱରରେ ଥିଲି ସେତେବେଳେ, ମୋ ବାପ ଘର ଭୁବନେଶ୍ୱର, ମୁଁ ଏବେ ପୁରୀରେ ଅଛି। ମୁଁ ସେଠି ଆଚ୍ଛା। ଥିଲାବେଳେ କରିଥିଲି, ମୁଁ ଏପ୍ରିଲ ମେ ହବ ବୋଧେ। ମାଆଙ୍କ ଦେହ କ'ଣ ହେଇଥିଲା କି? ତାର ଟିକେ ଡାଇବେଟିସ ବଢି ଯାଇଥିଲା ଆଉ ପାଦ ଗୁଡାକ ବହୁତ ଜୋରରେ ଫୁଲି ଯାଇଥିଲା। ସେତିକି ବେଳେ ମୁଁ ତ ଆସିବାର ଥିଲା, ମୁଁ କହିଲି ମୁଁ ମଗେଇକିରି ଦେଇକିରି ଯିବି, ନହେଲେ ମୁଁ ଆଉ ତ ଆସିପାରିବିନି, ଲକଡାଉନ ହଉଛି ଇଏ। ଆଉ ମଝିରେ ଟିକେ କୋହଳ ହେଇଥିଲା, ମୁଁ ପଳେଇ ଆସିଥିଲି। ତାପରେ ସେ ଥୋଇଦେଲା, ସେ ଆଉ ଚାଲି ପାରିଲାନି ବି, ଗୋଡ ଗୁଡା ଚାଲିଲା ମାନେ ଗୋଡ ସବୁ ଫୁଲି ଯାଏ ତାର। ଷ୍ଟୋନ୍ଟା ୟୁଜ୍ ତାପରେ କରିଥିଲା ନା ୟୁଜ୍ କରିନାହାନ୍ତି? ନାଇଁ ଉଜୁ ଯେତିକି ଦିନ କରିଥିଲା, ତାପରେ ଯେତେବେଳେ ଚାଲି ପାରିଲାନି ଇଏ କରିପାରିଲାନି ଆଉ ଥୋଇଦେଲା, ତାକୁ ଆଉ କଲାନି, ମୁଣ୍ଡ ଉପରେ ଥୋଇ ଥୋଇକିରି ଶୋଇଥାଏ। ଆଚ୍ଛା ଆଚ୍ଛା ତାପରେ କାଲିଠୁ ପରଦିନ ଠୁ ଷ୍ଟାର୍ଟ କରିଛି ସେ। ଆଚ୍ଛା ଆଚ୍ଛା ହଁ, ପରଦିନ ଠୁ ଷ୍ଟାର୍ଟ କରିଛି, ଏବେ କଣ ଟିକେ ଭଲ ଅଛି, ଚାଲୁଛି ମାନେ ମୂଳରୁ ଠିଆ ବି ହେଇପାରୁନଥିଲା, ଚାଲୁଛି। ଆଉ ଫାଇନାନ୍ସ ପ୍ରୋବ୍ଲେମ ବି ଥିଲା ତାର, ଏବେ ସବୁ କଣ ଏଇ ତ ଲକଡାଉନ ସମୟ ଭଡା ଫଡା ଦଉନାହାନ୍ତି ଲୋକ, ସେ ଦୋକାନ ସବୁ ଭଡା ଲାଗିଛି ଆମର। ଆଉ ସେ କଣ ଯୋଡ଼େ ଦୋକାନୀ କାଲି ଆସିକିରି ଟଙ୍କା ଦେଇକିରି ଗଲେ ବୋଲି ଆଜି ସକାଳେ ଫୋନ କରି କହୁଥିଲା। ଆଚ୍ଛା ଆଚ୍ଛା ହଁ, ମାନେ ଯେ ଆସ୍ତେ ଆସ୍ତେ ଆପଣ, ସବୁ ସମାଧାନ ହେଉଛି ଆଉ। ହଁ ସେଟା ଧୀରେ, ଇଏ ତ କରିପାରୁନି ନା, ହଁ, ମଝିରେ ଘରେ କିଏ ଗ୍ୟାପ। ଟିକେ କଣ୍ଟିନ୍ୟୁ ଯଦି ରଖିଥାନ୍ତେ ତାହେଲେ ଆଉ ଟିକେ ଜଲ୍ଦି ଜଲ୍ଦି ହଁ ରିକଭରି ହେଇଥାନ୍ତା। ଦେହ ଏବେ ଠିକ ଅଛି ହଁ ତ ମେନ୍ ଯୋଉଥିପାଇଁ? ହଁ ଦେହ ଠିକ ଅଛି, ମାନେ କଥାବାର୍ତ୍ତା କରୁଛି ଠିକ ରେ, ଚାଲୁଛି ବି, ମାନେ ଆଚ୍ଛା। ପରିସ୍ରା ବି ସେ ଯାଇପାରୁନଥିଲା ନା, ପ୍ୟାଡ ଫ୍ୟାଡ ପିନ୍ଧିକି ଶୋଉଥିଲା। ମାନେ ପୁରା ବହୁତ କ୍ରିଟିକାଲ ଥିଲା କଣ୍ଡିସନ। ହଁ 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 ବହୁତ କ୍ରିଟିକାଲ ଏବେ ଅଛି ଚଲା ତାର। ବୁଲା କରୁଛନ୍ତି ନର୍ମାଲି? ହଁ, 200 300 କେତେ ହେଇଯାଇଥିଲା ତାର ସୁଗାର। ଆଉ ଆପଣ ସେ ଷ୍ଟୋନ କଣ, ଆମର ତ ଏଇଟା ତ ପ୍ରଖରାଜ ମାଣିକ ଯୋଉ ସେମିତି ତ ନୁହଁ ସେଗୁଡ଼ା ସେ। ହେଉଛି ଆଷ୍ଟ୍ରୋଲୋଜି ଷ୍ଟୋନ, ଆପଣ ଯେଉଁଗୁଡ଼ା କହୁଛନ୍ତି ସେ ହଁ, ଆଷ୍ଟ୍ରୋଲୋଜିକାଲ ଷ୍ଟୋନ, ଏଗୁଡ଼ା ହେଉଛି ହିଲିଂ ଷ୍ଟୋନ ରହୁଛି। ଓହୋ, ସେପଟେ ତ ମିଳେ ବହୁତ ପ୍ରକାର ଷ୍ଟୋନ ଯୋଉ କେଉଁଝର ପଟେ ମୁଁ ନା ଜାଣିଛି। ନା ଏଇଟା କେଉଁଝର ଷ୍ଟୋନ ନୁହଁ, ଏବଂ ବାହାରୁ ସବୁ ଅଲଗା ଅଲଗା କଣ୍ଟ୍ରିରୁ ଇମ୍ପୋର୍ଟ ହେଉଛି, ନହେଲେ ଏଇ ଷ୍ଟୋନର ରେଟ୍ ଆକ୍ଚୁଆଲି ସେତେ ନୁହଁ। ଆପଣ ଯଦି ଡଲାରରେ କାଉଣ୍ଟ କରିବେ କି ମିନ୍ସ ଯେମିତି ମାନେ ସପୋଜ ଅଷ୍ଟ୍ରେଲିଆର ଅଷ୍ଟ୍ରେଲିଆନ ଡଲାରରେ ଯଦି ଆପଣ କାଉଣ୍ଟ କରିବେ ଏଇ ଷ୍ଟୋନର ରେଟ୍ ଆକ୍ଚୁଆଲି କମ୍ ଅଛି, ବଟ୍ ସେଟା ଅଷ୍ଟ୍ରେଲିଆରୁ ଇଣ୍ଡିଆକୁ ଇମ୍ପୋର୍ଟ ହେଇକି ଆସିକି ଇଣ୍ଡିଆରୁ ଦୁଇଟା ତିନିଟା ହୋଲସେଲର ରିଟେଲର ପାଖରେ ଆସିକି ମୋଠୁ ପହଞ୍ଚିକି ପୁଣି ମୋ ପାଖରୁ ଆପଣଙ୍କ ପାଖକୁ ଗଲା ବେଳକୁ ତାର ପ୍ରାଇସ୍ ସେତିକି ହେଇଯାଉଛି। କେତେ ବାଟ ଦେଇକିରି ଆସୁଛି। ହଁ ଆମେ ଯାଇଥିଲୁ ଋଷିକେଶ, ସେ ଗୋଟେ କେଉଁ ଅଲଗା ପ୍ରକାର ଷ୍ଟୋନ ଥୋଇଥିଲା, ମୁଁ ଦେଖିଛି ଓରିଜିନାଲ ସବୁ, କିନ୍ତୁ କଣ ସେ ନାଁ ବି କହିଲା ମୋର ମନେ ନାହିଁ, କେତେ ଆଉ ଗୋଟେ ସବୁ ଥୁଆ ବହୁତ ହେଇଥିଲା। ଲୋକଙ୍କ ପାଖରେ ବହୁତ ପ୍ରକାର ଷ୍ଟୋନ ଅଛି କିନ୍ତୁ ତାକୁ କେମିତି ୟୁଜ୍ କରାଯାଏ ତାର ତାଙ୍କୁ ତାର ପ୍ରୋସେସ ବି ଜଣାନାହିଁ ବହୁତ ଲୋକଙ୍କୁ। ହଁ, ସେଇଟା ଠିକ କଥା। ଆପଣ କହିଲେ ମୁଁ ଷ୍ଟୋନ ଦେଇଦେବି ରଖିବି ବି, ରଖିଦେଲେ କିଛି ହବନି ପା? ବହୁତ ଲୋକ ଭାବନ୍ତି ଷ୍ଟୋନଟା ରଖିଦେଲେ ବୋଧେ ମୋର ସବୁ ଠିକ ହେଇଯିବ, କିଛି ବି ନାଇଁ ରଖିଲେ ନାଇଁ କିଛି ହବ। ରଖିଲେ ରଖିଲେ ସେଟା ପ୍ରଭାବ ବି ଅଛି, ବୋଉ ହଁ, କହୁଥିଲା, ମାନେ ପ୍ରଭାବ ଅଛି ମାନେ ଦେଖ କେହି ବୋଉ ୟୁଜ କଣ କଲା କରିଥିଲେ। ମୁଣ୍ଡ ଉପରେ ଥୋଇକିରି, ମଝିରେ ତ କରିନଥିଲା, ବହୁତ ମାନେ ବୁରା ବୁରା ସ୍ୱପ୍ନ ସବୁ ଆସୁଥିଲା ତାକୁ, କହିଲା ମୁଁ ଆଉ ସେ ଆଉ ସେମିତି ଖରାପ ସ୍ୱପ୍ନ ଦେଖୁନି ମୁଁ ରାତିରେ। ମୁଁ କହିଲି ଏଇ ଷ୍ଟୋନଟା ବୋଧେ ନାଇଁ, ଉପରେ ମୁଣ୍ଡ ଅସର ଉପରେ ଅଛି ଥୋଉଛନ୍ତି। ମିନ୍ସ ତାର ଅସର ଅଛି। ମୋର କହିବା କଥା କ'ଣ କି ମ୍ୟାନିଫେଷ୍ଟ କଲେ କ'ଣ କି ମିନ୍ସ ବୋଉ ତା ସେଇଥିରେ କ'ଣ କରିଥିବେ ନା, ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ମ୍ୟାନିଫେଷ୍ଟ କଲେ ସେଇଥିରେ ନିଜର କେତେ ପଜିଟିଭ ଡିଜାୟାର ସେଥିରେ ହଁ କଣ୍ଟ୍ରିବ୍ୟୁଟ୍ ହଁ କରିକି ସେଇଟା ରଖିଥିବେ। ବି ସତ କଥା। ସେ ହଁ, ଯୋଉ ସେ ଡିଜାୟାର ଟା କରିଥିଲା, ସେ ସେ ଦେଲେ, 20 ଦିନ ଖଣ୍ଡେ କରିଥିଲା। ହଁ ଏକ୍ଜାକ୍ଟଲି, 20 ଦିନ କ'ଣ କମ୍ ହେଲାଣି କି? 20 ଦିନରେ ଯୋଉ ସେଥିରେ ଡିଜାୟାର ଦେଲେ ସେଇ ଡିଜାୟାର ଟା ହିଁ ତାଙ୍କର, ତାପରେ ଯୋଉ ଷ୍ଟୋନ୍ ଟା ରଖିଦେଲା ପରେ ବି ତାର ରେଜଲ୍ଟ ଟା ସିଏ ଆସ୍ତେ ଆସ୍ତେ ଆଲାଇନ୍ କରିକି ଦେଲେ, ହଁ, ଯେମିତି ସେଥିରେ ଆମେ କମ୍ ଔଷଧ ହେଉଛି। ଖାଉଛୁ ଦେହରେ କାମ ଏକ୍ଜାକ୍ଟଲି। କରୁଛି, ହଁ, ସେଟା ଯଦି ସେମିତି ଆମେ ଆମେ। ଆୟୁର୍ବେଦିକ ସପୋଜ ଖାଇଦେଲେ, ଆୟୁର୍ବେଦିକ 2 ମାସ 3 ମାସ ଖାଇଲେ କିଛି କାମ ହେଲାନି ବୋଲି ଆମକୁ ଫିଲ୍ ହେଲା, ବଟ୍ ଆୟୁର୍ବେଦିକ ତାର କାମ କରିବା ଆରମ୍ଭ କରିଛି ତ ହଁ, ତାର ଗ୍ରାଜୁଆଲି ସେ ଦେହଟାକୁ ଠିକ କରେ, ସାଙ୍ଗେ ସାଙ୍ଗେ ଠିକ କରେନି। ଏକ୍ଜାକ୍ଟଲି ସେଇଭଳିଆ ଜିନିଷଟା, ସାଙ୍ଗେ ସାଙ୍ଗେ ସବୁ ଠିକ ହେଇଯିବନି, ବେଳେ ତ ହଁ ଡାଉଟ୍ ବି ଆସିବ କି ବୋଧେ କିଛି କାମ କରୁନି, କିନ୍ତୁ କିଛି ଦିନ ପରେ ତାର ରେଜଲ୍ଟ ଆମେ ନିଜେ ହିଁ ଜାଣିପାରିବା କି ନାଇଁ କାମ କରୁଛି, ଆମେ ଆକ୍ଚୁଆଲି ଡାଉଟ୍ ବୃଥା ଡାଉଟ୍ କରୁଥିଲେ ବୋଲି। ହଉ ରହିଲେ ହଁ, ଆଚ୍ଛା। ସୋ ଫ୍ରେଣ୍ଡସ, ଆଶା କରୁଛି ଆପଣଙ୍କୁ ଭିଡିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଆପଣ ଷ୍ଟୋନ୍ ଅର୍ଡର କରିବାକୁ ଚାହୁଁଛନ୍ତି ତେବେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଷ୍ଟୋନ୍ର ପ୍ରାଇସ୍ ବୁଝନ୍ତୁ ଏବଂ ଷ୍ଟୋନ୍ ଅର୍ଡର କରିନିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡିଓରେ ଦେଖା ହେବ।